ଭାଇମାନେ, କଟକରେ ଏବେ ଯେଉଁ ଭଳିଆ ହିଂସାକାଣ୍ଡ ଚାଲିଛି ହିନ୍ଦୁ ମୁସଲିମ ଭିତରେ, ଭାଇ ଦେଖନ୍ତୁ, ହିନ୍ଦୁ ହଉ କି ମୁସଲିମ ହେଉ, ସମସ୍ତଙ୍କ ଭିତରେ ସମାନ ଲୋକ ନଥାନ୍ତି। ମୁସଲିମରେ ଖରାପ ଲୋକ ଅଛନ୍ତି, ହିନ୍ଦୁରେ ବି ଖରାପ ଲୋକ ଅଛନ୍ତି। ମୁସଲିମରେ ଭଲ ଲୋକ ବି ଅଛନ୍ତି, ହିନ୍ଦୁରେ ବି ଭଲ ଲୋକ ଅଛନ୍ତି। ତେଣୁ କିଛି ଦୁର୍ବୃତ୍ତ, ମନ୍ଦ ପ୍ରକୃତିର ଲୋକମାନଙ୍କ ଯୋଗୁଁ ଏସବୁ କାଣ୍ଡ ଘଟୁଛି। ଏମିତିରେ ଦେଖିବାକୁ ଗଲେ ପ୍ରକୃତରେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇ ଚଳିବା କଥା, କାହିଁକି ନା ସମସ୍ତେ ଆମେ ହେଉଛେ ମଣିଷ, ସମସ୍ତେ ଭଗବାନଙ୍କର ଅଂଶ ଆମେ। ତେଣୁ ହିନ୍ଦୁ ମୁସଲିମ ଭିତରେ ବାଦ ବିବାଦ କରି ଆମ ଦେଶ ଭିତରେ ଆମେ ନିଜ ନିଜ ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରିବା କଥା ନୁହଁ। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ହିନ୍ଦୁ ମୁସଲିମ ଏ ବିବାଦକୁ ଛାଡ଼ି ଯେମିତି ଆଗରୁ ଭାଇ ଭାଇମାନେ ସବୁ ପରସ୍ପର ଭିତରେ ଭଲରେ ଚଳୁଥିଲ, ସେମିତି ଚଳିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ସବୁ ହିନ୍ଦୁ ଭଲ ନୁହନ୍ତି ନା ସବୁ ମୁସଲିମ ଭଲ ନୁହନ୍ତି। କିଛି ଦୁର୍ବୃତ୍ତ ଆଉ ଖଳ ପ୍ରକୃତିର ଲୋକମାନଙ୍କ ଯୋଗୁଁ ଏଇଭଳିଆ ସବୁ କାଣ୍ଡ ଘଟୁଛି। ଜୟ ଜଗନ୍ନାଥ।